2019 ନିର୍ବାଚନ ପାଇଁ କଂଗ୍ରେସର ରଣନୀତି ଏକାଠି ହୋଇ ନିର୍ବାଚନ ଲଢ଼ିବାକୁ ଆହ୍ୱାନ। କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ ଅବସରରେ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହାପରେ ରାଜ୍ୟ କଂଗ୍ରେସ ପକ୍ଷରୁ ରାଜ୍ୟସ୍ତରୀୟ ଜୋନାଲ ସଭାପତିଙ୍କ ବୈଠକ ବସିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସାରା ଓଡ଼ିଶାରୁ 113ଟି ମ୍ୟୁନିସିପାଲିଟି ଏନ୍ଏସି ସଭାପତି ଏବଂ 851 ଜୋନାଲ ସଭାପତି ଉପସ୍ଥିତ ଅଛନ୍ତି। କଂଗ୍ରେସ ଓଡ଼ିଶାବାସୀଙ୍କ ପାଖକୁ ଯାଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଫଳତା କଥା କହିବ। ଏହାସହ ଆଗାମୀ ନିର୍ବାଚନ ପାଇଁ ରଣକୌଶଳ ପ୍ରସ୍ତୁତ କରାଯାଉଛି। ଆଜି କଂଗ୍ରେସର ପ୍ରତିଷ୍ଠା ଦିବସ, ଏହା ଆମ ଦେଶ ପାଇଁ ସାରା ବିଶ୍ୱ ପାଇଁ ଗୋଟିଏ ଐତିହାସିକ ଦିବସ। ଆଜି ସେହି ଦିନରେ ଆମର ନୂଆ ଜୋନ୍ ସଭାପତିମାନଙ୍କୁ ଡାକି ଆମେ ଏଠି ସଭା କରୁଛୁ, ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ। ଏତଦ୍ ବ୍ୟତୀତ ଆସନ୍ତା ନିର୍ବାଚନ ପାଇଁ କିପରି ଆମେ ପ୍ରସ୍ତୁତ ହେବା ଏବଂ ଗ୍ରାସରୁଟ୍ରେ କଂଗ୍ରେସଟାକୁ ମଜବୁତ କରିବା, ସେ ବିଷୟରେ ଆମର ବିଶଦ ଭାବରେ ଆଲୋଚନା। ପ୍ରତିଷ୍ଠା ଦିବସରେ ଆଜି ସଂକଳ୍ପ ହେଉଛି 2019 କଂଗ୍ରେସ ସରକାର ଆଣିବା ଏବଂ 2019 କଂଗ୍ରେସ ସରକାର କରିବ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆପଣ ଦେଖିବେ ରାଜ୍ୟରେ ବିକାଶର ଗୋଟିଏ ନୂଆ ଯୁଗ ସୃଷ୍ଟି ହେବ ଏବଂ ସେଥିପାଇଁ 2019 କଂଗ୍ରେସ ସରକାର ଆସିବା ପାଇଁ ଆଜି ଆମର ଯେତିକି ଜୋନାଲ ସଭାପତି ହୋଇଛନ୍ତି ସାରା ଓଡ଼ିଶାରେ ସେମାନଙ୍କୁ ଡକାଯାଇଛି।